ଘୁଞ୍ଚିଲା ପଞ୍ଜାବ ନିର୍ବାଚନ, ଫେବୃଆରୀ 14ରେ ହେବନି ମତଦାନ। କଂଗ୍ରେସର ନିବେଦନ ପରେ ଘୁଞ୍ଚିଲା ତାରିଖ, ସପ୍ତାହେ ପରେ 20 ତାରିଖରେ ହେବ ବିଧାନସଭା ଭୋଟ। ଜରୁରୀ ବୈଠକ ପରେ ଏହି ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ତାରିଖ ଘୁଞ୍ଚାଇବା ଲାଗି କଂଗ୍ରେସ ବିଜେପି ସମେତ ଆଞ୍ଚଳିକ ଦଳର ଅନୁରୋଧ କ୍ରମେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଗୁରୁ ରବିଦାସ ଜୟନ୍ତୀ ଅବସରରେ ନିର୍ବାଚନ ତାରିଖକୁ ଅତି କମ୍ରେ 6 ଦିନ ଘୁଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଆୟୋଗଙ୍କୁ ଚିଠି ଲେଖିଥିଲେ। ପଞ୍ଜାବ ଜନସଂଖ୍ୟାର 32% ହେଉଛନ୍ତି ତଫସିଲଭୁକ୍ତ ଜାତି ବର୍ଗର ଲୋକେ। ସେମାନେ ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଗୁରୁ ରବିଦାସଙ୍କ ଜୟନ୍ତୀ ଲାଗି ଉତ୍ତରପ୍ରଦେଶ ବନାରସକୁ ଯାଇଥାନ୍ତି। ତେଣୁ 14ରେ ହେବାକୁ ଥିବା ନିର୍ବାଚନରେ ସେମାନେ ମତଦାନ କରିବା ଅସୁବିଧା ହେବ। ପଞ୍ଜାବର 117ଟି ଆସନ ଲାଗି ଫେବୃଆରୀ 14ରେ ଗୋଟିଏ ପର୍ଯ୍ୟାୟରେ ମତଦାନ କରିବା ପାଇଁ ଘୋଷଣା ହୋଇଥିଲା। ପଞ୍ଜାବ ଆମ୍ ଆଦମୀ ପାର୍ଟି ନେତା ଭଗବନ୍ତ ମାନ ମଧ୍ୟ ନିର୍ବାଚନ ଘୁଞ୍ଚାଇବା ଲାଗି କମିଶନକୁ ଅନୁରୋଧ କରିଥିଲେ। ବିଜେପି ମଧ୍ୟ ଗତକାଲି ନିର୍ବାଚନ କମିଶନକୁ ଅନୁରୋଧ କରିଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ମାର୍ଚ୍ଚ 10ରେ ହିଁ ମତଗଣନା ସହ ଫଳାଫଳ ଘୋଷଣା ହେବ। ସେପଟେ ଉତ୍ତରପ୍ରଦେଶରେ ରାଜନୀତି ଏବେ ଚରମ ସ୍ତରରେ। ଚାଷୀଙ୍କ ସମସ୍ୟାକୁ ଅଣଦେଖା କରିଛନ୍ତି ଯୋଗୀ ସରକାର, ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ରାଜ୍ୟରୁ ବିଜେପିକୁ ହଟାଇବେ ବୋଲି ପ୍ରତିଜ୍ଞା କରିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ଅନ୍ନ ଛୁଇଁ ଏହି ଶପଥ କରିଛନ୍ତି ଅଖିଳେଶ। ରାଜ୍ୟରେ ବିଜେପି ଶାସନ କେବଳ ଲୋକଙ୍କୁ ଶୋଷଣ କରିଛି, ଏଥିପାଇଁ ରାଜ୍ୟର ଚାଷୀ ଭାଇମାନଙ୍କୁ ଯୋଗୀଙ୍କୁ ହଟାଇବା ପାଇଁ ଅଖିଳେଶ ଅପିଲ କରିଛନ୍ତି। ଘୋଷଣାପତ୍ରକୁ ନେଇ ମଧ୍ୟ ପୁଣି ଥରେ ସମାଜବାଦୀ ପାର୍ଟି ପାଇଁ ଭୋଟ୍ ଭିକ୍ଷା କରିଛନ୍ତି। ବିଜେପି କେବଳ ନିଜର ସ୍ୱାର୍ଥ ପୂରଣ ପାଇଁ ରାଜନୀତି କରିଛି, ସମାଜବାଦୀ ପାର୍ଟି ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଆଗରେ ରଖିଛି ବୋଲି ଅଖିଳେଶ ଦାବି କରିଛନ୍ତି। ମାର୍ଚ୍ଚ 10ରେ ସମାଜବାଦୀ ପାର୍ଟି ସତ୍ତାକୁ ଫେରିବ ବୋଲି କହିଛନ୍ତି ଅଖିଳେଶ। ସେପଟେ ମଇଦାନକୁ ଓହ୍ଲାଇଥିବା ଏସ୍ପିର ପ୍ରାର୍ଥୀଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୋଗୀ ଆଦିତ୍ୟନାଥ। ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ହିଁ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।